ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ବିନା ପିଆଜ ରସୁଣରେ, ତା ସାଙ୍ଗକୁ ବିନା ପୋସ୍ତ ଆଉ ବିନା ଦହିରେ ଦେଖନ୍ତୁ କେତେ ସୁନ୍ଦର ଭାବରେ ପୋଟଳ ତରକାରୀ ହେଇପାରୁଛି, ପୁରାପୁରି ମନ୍ଦିର ଭଳି ଟେଷ୍ଟ। ଯଦି ଆପଣ ଘରେ ବନେଇ ଖାଇବାକୁ ଚାହାନ୍ତି, ତାହେଲେ ପୁରା ଭିଡ଼ିଓଟା ଦେଖନ୍ତୁ। ମୁଁ ସିଓର ଯେ ଆପଣମାନଙ୍କୁ ଏ ଭିଡ଼ିଓଟା ପୁରାପୁରି ଭଲ ଲାଗିବ। ଆଉ ଭିଡ଼ିଓକୁ ଲାଇକ୍ କରିବା ପାଇଁ ଜମାରୁ ଭୁଲିବେନି। ତେବେ ଚାଲନ୍ତୁ, ଏହି ଗୋଟା ମସଲା ଗୁଡ଼ିକ ଆମେ ପ୍ରଥମେ ହାଲକା କରିକି ଭାଜି ନେବା ଆଉ ତାକୁ ଥଣ୍ଡା ହେବା ପାଇଁ ସାଇଡ଼ରେ ରଖିଦେବା। ଆଉ ସେଇ କଢ଼ାରେ ତେଲ ନେବା। ଏଇଠି ତ ଆମେ ବିନା ପିଆଜ ରସୁଣ ବନାଉଛୁ, ତାମାନେ ଆମେ ରିଫାଇନ୍ ତେଲ ୟୁଜ୍ କରିବା। ରିଫାଇନ୍ ତେଲ ନେଲା ପରେ ଆମେ ସେଥିରେ ପୋଟଳ ଆଳୁକୁ ଭାଜିବା। ପ୍ରଥମେ ଆଳୁକୁ ଆମେ ଭଲସେ ଭାଜି ନେବା, ଯେପର୍ଯ୍ୟନ୍ତ ଆଳୁଟା ଗୋଲ୍ଡେନ୍ ବ୍ରାଉନ୍ ନ ହେଇଯାଇଛି। ଭଲସେ ଆଳୁ ଭାଜି ହେଲା ପରେ ଆଳୁକୁ କାଢ଼ି ଅଲଗା ରଖିଦେବା ଆଉ ତାପରେ ଆମେ ପୋଟଳକୁ ଭାଜିବା। ଆଳୁକୁ ଭାଜିଲା ବେଳେ ଆଳୁ ପାଇଁ ଆବଶ୍ୟକୀୟ ଲୁଣ ଆମେ ପକାଇବା। ମୁଁ ଏଠି ଅଧା ଚାମଚରୁ ଟିକେ ଅଧିକ ଲୁଣ ଦେଇଛି। ଭାଜିଲା ବେଳେ ଯଦି ଲୁଣ ଦେବା, ତାହେଲେ ଲୁଣଟା ଆଳୁ ଭିତରକୁ ଯାଇପାରିବ। ନହେଲେ ପରେ ଯଦି ଲୁଣ ଦେବା, ତାହେଲେ ଯେମିତି ଲାଗେ ଯେ ଆଳୁ ଭିତରକୁ ଲୁଣ ହିଁ ଯାଇନି। ସେଥିପାଇଁ ମୁଁ ଆଳୁକୁ ଆବଶ୍ୟକ ହେଉଥିବା ସେତିକି ହିଁ ଲୁଣ ଦେବି। ଆଉ ଆଳୁକୁ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଭାଜିଦେବା। ଆପଣମାନେ ଦେଖିପାରୁଥିବେ, ଆଳୁଟା ଏବେ ଭଲ ଭାବରେ ପୁରା ଫ୍ରାଏ ହେଇଯାଇଛି ଆଉ କଲର୍ ମଧ୍ୟ ପୁରା ଚେଞ୍ଜ ହେଇଯାଇଛି। ଏବେ ଆମେ ଆଳୁକୁ ସାଇଡ଼୍ କରି କାଢ଼ିଦେବା ଆଉ ପୋଟଳ ଭାଜିବା। ପୋଟଳରେ ମଧ୍ୟ ସେଇଭଳି ପୋଟଳ ଅନୁଯାୟୀ ଆମେ ଲୁଣ ଦେବା। ମୁଁ ସେଇଭଳି ଅଧା ଚାମଚରୁ ଟିକିଏ ଅଧିକ ପୋଟଳ ପାଇଁ ଲୁଣ ଦେଇଛି। ଆପଣ ସ୍ୱାଦ ଅନୁସାରେ ଲୁଣକୁ ଅଧିକ କମ୍ କରିପାରିବେ। ପୋଟଳଟା ଭଲସେ ଭାଜି ହେଲା ଭିତରେ ଆମେ ଚାଲନ୍ତୁ ମସଲା ମଧ୍ୟ ରେଡ଼ି କରିଦେବା। ଏଇଠି ମୁଁ ନେଇଛି ଗୋଟେ ବଡ଼ ଟମାଟୋ, ଚାରିଟା କାଜୁ, କିଛି ନଡ଼ିଆ ଖଣ୍ଡ, ଚାରମଗଜ, 2ଟା କଞ୍ଚା ଲଙ୍କା ଆଉ ଅଦା ଆଉ ଆଗରୁ ଭାଜିକି ରଖିଥିବା ଗୋଟା ମସଲା। ଏ ସବୁକୁ ଆମେ ମିଶାଇକି ଗୋଟେ ପେଷ୍ଟ ବନେଇବା। ଦେଖନ୍ତୁ, ପୋଟଳ ମଧ୍ୟ ବହୁତ ଭଲ ଭାବରେ ଭାଜି ହେଇଯାଇଛି। ଏବେ ପୋଟଳକୁ ଆମେ ସାଇଡ଼୍ କରିଦେବା ଆଉ ସେଇ ତେଲରେ ଗୋଟେରୁ 2ଟା ତେଜପତ୍ର ସାଙ୍ଗରେ କିଛି ଜିରା ଫୁଟେଇବା। ଜିରାଟା ଭଲସେ ଫୁଟିଗଲେ ସେଥିରେ ମୁଁ ଗୋଟେ ଚାମଚ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ପକାଇଛି। ଏହାଦ୍ୱାରା ତରକାରୀର କଲର୍ଟା ବହୁତ ଭଲ ଆସିବ। ଗ୍ୟାସ୍ର ଫ୍ଲେମ୍ଟାକୁ ସ୍ଲୋରେ ହିଁ ରଖି 4ରୁ 5 ସେକେଣ୍ଡ ଯାଏଁ ତାକୁ ଭଲସେ ମିଶାଇବା, ନହେଲେ ଲଙ୍କା ପାଉଡ଼ରଟା ଆମର ପୋଡ଼ିଯିବ। ଭଲସେ 2-4 ସେକେଣ୍ଡ ପରେ ଆମେ ସେଥିରେ ବାଟିକି ରଖିଥିବା ପେଷ୍ଟକୁ ମିଶାଇବା ଆଉ ତାକୁ ଭଲ ଭାବରେ ଗୋଳେଇବା। ଏବେ ମସଲାଟାକୁ ଆମକୁ କଣ୍ଟିନ୍ୟୁଅସଲି ସିମ୍ରୁ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ କଷିବାକୁ ପଡ଼ିବ। ଯେପର୍ଯ୍ୟନ୍ତ ମସଲାଟା ଭଲସେ କଷି ନଯାଇଛି, ସେ ପର୍ଯ୍ୟନ୍ତ ଆମକୁ କଷିବାକୁ ପଡ଼ିବ। ମୁଁ ଏଠି ମସଲା ଧୁଆ ପାଣିଟାକୁ ମଧ୍ୟ ଏଡ଼୍ କରିଦେଲି ଆଉ ସେଥିରେ ଗୋଟେ ଚାମଚ ହଳଦୀ ଆଉ ସ୍ୱାଦ ଅନୁସାରେ ଲୁଣ, ଗୋଟେ ଚାମଚ ଲୁଣ ଦେଇଛି। ଯାହାକି ମୁଁ ତ ପୋଟଳ ଆଳୁ ପାଇଁ ଆଗରୁ ଲୁଣ ଦେଇଥିଲି, ସେଥିପାଇଁ ମୁଁ ଖାଲି ଏଠି ଗ୍ରେଭି ପାଇଁ ହିଁ ଲୁଣ ଦେଉଛି। ଆପଣ ସେଥିପାଇଁ ଲୁଣଟାକୁ ଧ୍ୟାନରେ ରଖିବେ ଯେ ଟିକେ ଅଳ୍ପ ବେଶୀ ହେଇଗଲେ ମଧ୍ୟ ଲୁଣଟା ଖରାପ, ତରକାରୀ ଲୁଣିଆ ହେଇଯିବ। ଏବେ ଦେଖନ୍ତୁ, ମସଲାଟା ଧୀରେ ଧୀରେ କଲର୍ ଚେଞ୍ଜ କରୁଛି ଆଉ ଦେଖନ୍ତୁ, କଢ଼େଇ ସାଇଡ଼ରୁ ସବୁଆଡ଼େ ତେଲ ମଧ୍ୟ ବାହାରିଗଲାଣି। ତା ମାନେ ଏଥିରୁ ଆପଣ ଜାଣିପାରୁଥିବେ ଯେ ମସଲାଟା ଭଲ ଭାବରେ କଷି ହେଇଗଲାଣି। ଯେତେ ମସଲାଟା ଭଲ ଭାବରେ କଷିବେ, ତରକାରୀର ସ୍ୱାଦ ସେତେ ଭଲ ଆସିବ। ଏହିପରି ଭାବେ ଭଲସେ ମସଲା କଷି ହେଇଗଲା ପରେ ଭାଜିକି ରଖିଥିବା ପୋଟଳ ଆଉ ଆଳୁକୁ ସେଥିରେ ଆପଣ ଏଡ଼୍ କରିଦେବେ ଆଉ ତାପରେ ତାକୁ ଭଲ ଭାବରେ ମିକ୍ସ କରିକି ସିମ୍ରେ ଆପଣଙ୍କୁ 5ରୁ 6 ମିନିଟ୍ ଯାଏଁ କଭର୍ କରିକି ରଖିବାକୁ ପଡ଼ିବ, ଯାହାଦ୍ୱାରା କି ପୋଟଳ ଆଉ ଆଳୁ ଭିତରକୁ ମସଲାଟା ଭଲ ଭାବରେ ଯାଇପାରିବ। 5ରୁ 7 ମିନିଟ୍ ପରେ ତରକାରୀ ଲିଡ଼୍ ଖୋଲିକି ଆପଣ ଦେଖନ୍ତୁ, କେତେ ଭଲ ଭାବରେ କଷି ହେଇଯାଇଛି। ଏଥିରେ ଆମେ ପାଣି ଏଡ଼୍ କରିବା। ମୁଁ ଏଠି ଗୋଟେ ଗ୍ଲାସ୍ ପାଖାପାଖି ପାଣି ଏଡ଼୍ କରିଛି, ଯେଉଁଟାକି ଏ ପାଣି ଦ୍ୱାରା ତରକାରୀଟା ଭଲ ଭାବରେ ଫୁଟିବ ଆଉ ଯାହା ବି ଯେଉଁ ଆଳୁଟା ଅଧା ସିଝିଥିବ, ଫ୍ରାଏ ବେଳେ ତ ଅଧା ସିଝି ଯାଇଥିବ, ଆଉ ଯେତିକି ବାକି ଥିବ ଭଲ ଭାବରେ ଆଳୁ ପୋଟଳ ମଧ୍ୟ ସିଝିଯିବ। ଏବେ ପାଖାପାଖି ମିଡ଼ିୟମ୍ ଫ୍ଲେମ୍ରେ ଆପଣଙ୍କୁ 10 ମିନିଟ୍ ଯାଏଁ ତରକାରୀଟାକୁ ଭଲ ଭାବରେ ଫୁଟାଇବାକୁ ପଡ଼ିବ। ଏଇ ଦେଖନ୍ତୁ, ମଝିରେ ମଝିରେ ଆପଣଙ୍କୁ କଭର୍ ଖୋଲିକି ମଧ୍ୟ ତାକୁ ଗୋଳିବାକୁ ପଡ଼ିବ। ଏଇ ଦେଖନ୍ତୁ, ପାଖାପାଖି 7-8 ମିନିଟ୍ ପୁଣି ମୁଁ କଭର୍ କଲା ପରେ ତରକାରୀଟା ଅଲମୋଷ୍ଟ ହେଇ ଆସିଲାଣି। ଏବେ ଲାଷ୍ଟକୁ ମୁଁ କିଛି ଫ୍ରେଶ୍ ଧନିଆ ପତ୍ର ଦେଇ ଆଉ 2ରୁ 3 ମିନିଟ୍ ପାଇଁ ତରକାରୀଟାକୁ କଭର୍ କରିଦେଉଛି। ଏବେ ଦେଖନ୍ତୁ, ତରକାରୀ ଆମର ପୁରାପୁରି ରେଡ଼ି ହେଇଯାଇଛି। ଆଳୁ ମଧ୍ୟ ଭଲ ଭାବରେ ସିଝି ଯାଇଛି। ଏବେ ଆପଣ ଏହାକୁ ଗରମ ଗରମ ଭାତ, ପଲଉ, ମିଠା ଭାତ କିମ୍ବା ରୁଟି କିମ୍ବା ପରଟା ସାଙ୍ଗରେ ଖାଇପାରିବେ। ଥରେ ଘରେ ଏହାକୁ ନିଶ୍ଚୟ ତିଆରି କରି ଦେଖନ୍ତୁ, ବହୁତ ସୁନ୍ଦର ଲାଗିବ। ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ଆସିଛି, ତାହେଲେ ଲାଇକ୍ କରିବା ପାଇଁ ଜମାରୁ ଭୁଲିବେନି ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you.